Hello everyone, welcome back to my YouTube channel रंजन की पाठशाला in ओडिया। आपण मानंकु रंजन की पाठशाला ओडिया रे स्वागत। এই যে ভিডিওটি ମୁଁ କରିଛି ଲର୍ନ ଇଂଲିଶ ସ୍ପିକିଂ ଇନ୍ 30 ଡେଜ୍। ଇଂଲିଶ ସ୍ପିକିଂ ଆମେ କେମିତି ଇଂଲିଶ କହିବା 30 ଦିନ ଭିତରେ। ଆଉ ଏଇଟା ହଉଛି ଡେ 1। ବେସିକ୍ ସେଣ୍ଟେନ୍ସେସ୍ ଫର ବିଗିନର୍ସ। ଯୋଉମାନେ ଇଂଲିଶ ସମ୍ପୂର୍ଣ୍ଣ ଜାଣିନାହାନ୍ତି କେମିତି ବି ଇଂଲିଶରେ କଥାବାର୍ତ୍ତା କରିବା। ଆମେ ଇଂଲିଶ ତ ଜାଣନ୍ତି, ଆମେ ଇଂଲିଶ ଶୁଣିପାରିବା ବୁଝିପାରିବା କିନ୍ତୁ ଆମେ କହିପାରିବା ନାହିଁ। ଆମେ କହିବା ବେଳେ ନର୍ଭସ ଫିଲ୍ କରନ୍ତି। କେମିତି କହିବା ହେଲା, ଡେଫିନେଟଲି ସମସ୍ତଙ୍କ ଏଟା ରୁହେ, କମି ରୁହେ କି ଆମେ ଆମେ କେମିତି ଇଂଲିଶ କହିବା। ଆଉ ଗୋଟେ କମି ରୁହେ, ଆମେ ଇଂଲିଶ ବୁଝିପାରନ୍ତି, ଆମେ ଲେଖିପାରନ୍ତି, ବଟ୍ ଆମେ ସେଟା ପବ୍ଲିକ ସାମ୍ନାରେ କହିପାରନ୍ତି ନାହିଁ। ଓକେ, ତ ସେଥିପାଇଁ ମୁଁ ଗୋଟେ 30ଟା ସିରିଜ ନେଇ ଆସିବି ଯୋଉଥିରେ କି ସମସ୍ତଙ୍କୁ ଷ୍ଟେପ ବାଇ ଷ୍ଟେପ ଇଂଲିଶ କେମିତି ଲର୍ନ କରିବ ତା ମୁଁ ଶିଖେଇବି। ମୋର ଆଉ ଗୋଟେ କ୍ୱେଶ୍ଚନ, ଆମେ ସମସ୍ତେ ଇଂଲିଶର ୱାର୍ଡ ମଧ୍ୟ ଡେଫିସିଏନ୍ସି ରହନ୍ତି। ଆମେ କୋଉ ୱାର୍ଡ କହିବା, କଣ କରିବା, କେମିତି ତାକୁ ଇଂଲିଶ ଭିତରେ ପୁଟ୍ କରିବା ସେଟା ମଧ୍ୟ ମୁଁ ଆଡ୍ କରିବି। ଆଚ୍ଛା, କେମିତି ଇଂଲିଶ ଇମ୍ପୋର୍ଟାଣ୍ଟ ଆମ ପାଇଁ? ହ୍ୱାଇ ଇଂଲିଶ ଇଜ ଇମ୍ପୋର୍ଟାଣ୍ଟ ନାଉ ଏ ଡେଜ୍? ଆମେ ସମସ୍ତେ ଜବ୍ କରୁଛନ୍ତି, ବିଭିନ୍ନ ଇଣ୍ଟରଭ୍ୟୁ ଦଉଛନ୍ତି, କମ୍ୟୁନିକେସନ ସ୍କିଲ୍ କରୁଛନ୍ତି, ଚାଟିଂ କରୁଛନ୍ତି, କଥାବାର୍ତ୍ତା କରୁଛନ୍ତି ଏବଂ ଇଂଲିଶ ହଉଛି ନିଜର ଗୋଟେ କନଫିଡେନ୍ସ ବିଲ୍ଡ କରିବା ପାଇଁ ଇଂଲିଶ ଶିଖିବାଟା ନିହାତି ଦରକାର। ହେଲା, ତ ଆଜିର ଭିଡିଓଟି ତମେ ଦେଖ, ବହୁତ ବେସିକ ଲେଭେଲ୍ସ ରହିବ ବିଗିନର୍ସ ମାନଙ୍କ ପାଇଁ। ମାତ୍ର 10ଟି ସେଣ୍ଟେନ୍ସ ନେଇ ଆସିବି, କେତେ ଗୋଟେ କନଭରସେସନ ନେଇ ଆସିବି ଏବଂ ଯଦି ତମକୁ ଭଲ ଲାଗିବ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ଯାହାଦ୍ୱାରା କି ମୁଁ ଅଧିକ ଭିଡିଓ ଟପ୍ ଲେଭେଲରେ ଆଡଭାନ୍ସ ଲେଭେଲରେ ବନେଇବି, ଯାହାଦ୍ୱାରା ତମମାନଙ୍କୁ ମଧ୍ୟ ହେଲ୍ପଫୁଲ ହେବ। ये जो स्लाइड अछि, लेट अस लर्न सम सिंपल सेंटेंसेस। केतोडी सिंपल सेंटेंसेस मु देछि, जेमिति कि माय नेम इज रंजन, आई एम फ्रॉम ओडिशा। मो ना रंजन, मु ओडिसा रो आसीछि। आई एम लर्निंग इंग्लिश, मु इंग्लिश सिखुछि। आई कैन स्पीक ए लिटिल इंग्लिश, बहुत कम इंग्लिश कहि पारे, लिटिल इंग्लिश बहुत कम कहि पारे। प्लीज स्पीक स्लोली, टिके धीरे कहंतु। आई डोंट अंडरस्टैंड, मु बुझी पारु नाही। कैन यू हेल्प मी, मते साहाय्य करिवो कि? व्हाट इज योर नेम, तुम ना कोन? हाउ आर यू, तुम केमिति अछ? एंड आई एम फाइन, मु ठीक अछि। ए जो सेंटेंस आमे समस्त डे टू डे लाइफ रे डेली यूज करछंती, डेफिनेटली सम डेली यूज करछंती। जदि जति गुडे सेंटेंस दे तुम डेली, जो माने छोटो पिला, जो माने बिगिनर्स, प्रैक्टिस करो। माय नेम इज रंजन, आई एम फ्रॉम ओडिशा, आई एम फ्रॉम दिल्ली, आई एम फ्रॉम राजस्थान, आई एम लर्निंग इंग्लिश, आई एम वर्किंग देयर, ओके, आई एम ड्रिंकिंग वाटर। एमिति तुम सेंटेंस एंड यूज करि पारिबो। ग्रामर वर्तमान किछ आवश्यकता नाही। तापर हम देखिया बर्तन कन्वर्सेशन, केतोडे कन्वर्सेशन देछि, लेट अस डू ए स्मॉल कन्वर्सेशन। जेमिति कि पर्सन 1, पर्सन 1 में व्यक्ति जण प्रथम व्यक्ति कहूछि द्वितीय व्यक्ति को व्हाट इज योर नेम। द्वितीय व्यक्ति आंसर दोछि माय नेम इज रंजन, जहा ना तमर तमे कहइबो। प्रथम व्यक्ति आउते पचारछु वेयर आर यू फ्रॉम, तमे केउटु आसीछ? आई एम फ्रॉम ओडिशा। प्रथम व्यक्ति यह पचारि पारे हाउ ओल्ड आर यू, तम बयस केते, है ना? बा तुम कहि पारो व्हाट इज योर हॉबी, तुम हॉबी कौन? हैव यू एवर सीन पुरी, तुम केबे पुरी देखिछ? ए टाइप रो प्रश्न तो मते पचारि पारिबो प्रथम व्यक्ति। तुम आंसर दबो सेहि बळी, हाउ आर यू? आई एम फाइन, मु ठीक अछि। ये सब कन्वर्सेशन, वार्तालाप, प्रथम व्यक्ति द्वितीय व्यक्ति किंबा सांग सांग किंबा बापा माଙ୍କ ସହିତ ତମେ ଯେତେବେଳେ କନଭରସେସନ କରୁଛ, କେମିତି ଅଛୁ, କଣ କରୁଛୁ, ଖାଇଲୁ ନା ନାହିଁ, ଆମେ ଯୋଉଟା ଓଡିଆରେ କହୁଛନ୍ତି ସେଇଟାକୁ ଆମେ ଇଂଲିଶରେ ଟ୍ରାନ୍ସଲେସନ କରି କରିବା, ହେଲା। ତ ତମର ଯୋଉ ଡାଉଟ୍ ହଉଛି, ମୋର ବହୁତ ଗୁଡେ ଭିଡିଓ ମୁଁ ଟ୍ରାନ୍ସଲେସନ ଉପରେ ମଧ୍ୟ କରିଛି, ତାକୁ ଯାଇ ଦେଖିପାରିବ। ବେସିକ ଲେଭେଲରେ ମୁଁ ବନେଇଛି, ସାଂସ୍କ୍ରିଟ ଉପରେ ହଉ, ଇଂଲିଶ ଉପରେ ହଉ, ତମେ ଯାଇକି ଦେଖିପାରିବ। ତ ଏ ରହୁଛି ଆମର କମନ ମିଷ୍ଟେକ୍। କଣ କରନ୍ତି ସମସ୍ତେ, ମେନି ପିପୁଲ ସେ ମାଇ ସେଲ୍ଫ ରଞ୍ଜନ, ଯୋଉଟା କି ରଙ୍ଗ। ମାଇ ସେଲ୍ଫ ରଞ୍ଜନ ହବନି, ଏଇଦର ଆଇ ଏମ ରଞ୍ଜନ ଅର ମାଇ ନେମ ଇଜ ରଞ୍ଜନ, ହେଲା। ଆଉ ଗୋଟେ ଜିନିଷ ଫୋକସ କରିବ, ଫୋକସ ଅନ ନମ୍ବରସ। ନମ୍ବର ମାନେ ଆମର ଯୋଉ ବଚନ ରହୁଛି, ସିଙ୍ଗୁଲାର ନମ୍ବର, ପ୍ଲୁରାଲ ନମ୍ବର, ତା ଉପରେ ଫୋକସ କରିବ। କାହିଁକି ନା ତମର କର୍ତ୍ତା ଅନୁସାରେ କ୍ରିୟା ବସିବ। କର୍ତ୍ତା ଯଦି ତମର ସିଙ୍ଗୁଲାର ନମ୍ବର ହବ, କ୍ରିୟା ମଧ୍ୟ ସିଙ୍ଗୁଲାର ନମ୍ବର ହେବ। ଟେନ୍ସେସ୍, ଆମେ କାଳକୁ ମଧ୍ୟ ନୋଟିସ କରିବା। ପ୍ରେଜେଣ୍ଟ ଟେନ୍ସ ହଉ କି ପାଷ୍ଟ ଟେନ୍ସ ହଉ କି ଫ୍ୟୁଚର ଟେନ୍ସ ହଉ, ସେଇ ହିସାବରେ ଆମେ ବାକ୍ୟ ଗୁଡାକ ବ୍ୟବହାର କରିବା। ଏବଂ ବେସିକ ରୁଲ୍ସ, ସମ୍ ବେସିକ ରୁଲ୍ସ, କେତେ ଗୁଡେ ବେସିକ ରୁଲ୍ସ ଅଛି ଯୋଉଟା ଆମେ ପରବର୍ତ୍ତୀ ଷ୍ଟେଜରେ ଶିଖିବା, ଯେ କୋଉ ସବଜେକ୍ଟ, କୋଉ ଭର୍ବ କିମ୍ବା କଣ କଣ ରୁଲ ଅଛି, ସେଇ ହିସାବରେ ସେଣ୍ଟେନ୍ସ ଫର୍ମେସନ ହୁଏ। ତ ଯଦି ତୁମ ଭିଡିଓଟି ଭଲ ଲାଗିଛି ତ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, କିମ୍ବା ମତେ କଣ ଦରକାର, କୋଉ ଟାଇପର ଭିଡିଓ ଦରକାର, ସେଇପରି ଭିଡିଓ ମୁଁ ନେଇ ଆସିବି। ଥ୍ୟାଙ୍କ ୟୁ, ଥ୍ୟାଙ୍କ୍ସ ଫର ୱାଚିଂ ଦିସ୍ ଭିଡିଓ।